ଅଭିନୟ ଛାଡ଼ି କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ ଓ ଆଲବମ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଶ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 2 ବର୍ଷ ତଳେ ଶ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ବବଲୁଙ୍କୁ ବିବାହ କରିଥିଲେ। ଆପଣମାନେ ତ ଜାଣିଥିବେ ଶ୍ରୀ ପ୍ରଥମେ ଦୁର୍ଗା ପ୍ରସାଦଙ୍କୁ ଭଲ ପାଇ ବିବାହ କରିଥିଲେ। କୌଣସି ଏକ ଭୁଲ ବୁଝାମଣା ପାଇଁ ପରସ୍ପରଠାରୁ ଅଲଗା ହେଲା ପରେ ସେ ଦ୍ୱିତୀୟ ବିବାହ ବବଲୁଙ୍କୁ ହିଁ କରିଛନ୍ତି। ବାହାଘର ପରେ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ବର୍ତ୍ତମାନ ଏକ କୁନି ପୁଅଙ୍କର ମା ମଧ୍ୟ ହୋଇସାରିଛନ୍ତି। ଗତ 6 ମାସ ହେବ ସେ କୁନି ପୁଅର ମା ହୋଇସାରିଛନ୍ତି। ତାଙ୍କ କୁନି ପୁଅଙ୍କର କ୍ଷୀରିଖିଆକୁ ମଧ୍ୟ ଧୁମଧାମର ସହିତ ପାଳନ କରିଥିଲେ ଆଉ ଅଲିଉଡର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ। ତାହେଲେ ଫ୍ରେଣ୍ଡସ୍, ଶ୍ରୀ ବର୍ତ୍ତମାନ ଅଭିନୟରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି ଆଉ ତାଙ୍କ କୁନି ପୁଅଙ୍କ ସହିତ ସମୟ ବିତାଉଛନ୍ତି ଆଉ କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। କିନ୍ତୁ ସେ ଅଭିନୟକୁ ଆଦୌ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ। ତାଙ୍କ ପୁଅ ଟିକେ ଛୋଟ ଅଛନ୍ତି, ଆଉ ଟିକେ ବଡ଼ ହେଲା ପରେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ବୋଲି ଏହି ଖୁସି ଖବରଟି ଦର୍ଶକମାନଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରୀ ଆପଣମାନଙ୍କୁ କେତେ ପସନ୍ଦ ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଜାଣିବା ପାଇଁ।